ଭୁଲ ବୁଝାମଣା ହେଲା ଏବଂ ସେଥିପାଇଁ ମୁଁ ତୁମ ଭବିଷ୍ୟତ ନଷ୍ଟ ହେବାକୁ ଜମା ବି ଦେବିନି। ତାପରେ ଜ୍ୟୋତି ଖୁବ୍ ଖୁସି ହୋଇ ଖଟରେ ଠିଆ ହୋଇ ନାଚିବେ, ସାନ ବାବୁ ଟ୍ୟୁସନ୍ ସାର୍ ମୋତେ ପଢ଼େଇବାକୁ ରାଜି ହେଲେ। ସେ ଯେତେବେଳେ ଖଟ ଉପରେ ଖୁସିରେ ଡେଉଁଥିବେ, ତାଙ୍କ ପାଦ ଖସିଯିବ ଏବଂ ସେ ଇମ୍ବାଲାନ୍ସ ହୋଇ ସେ ଖଟରୁ ପଡ଼ିଯିବେ। ତାପରେ ସେ କାହା ଉପରେ ପଡ଼ିବେ ନା, ଜ୍ୟୋତି ଯାଇ ସିଧା ଜୀବନଙ୍କ ଉପରେ ପଡ଼ିବେ। ଦୁହେଁ ଏକ ଏକ୍ସଚେଞ୍ଜ କରିବେ ଏକ ଲୁକ୍, ଯାହାକି ସେମାନଙ୍କ ଭିତରେ ଏକ ରୋମାଣ୍ଟିକ୍ ସିନ୍ ନେଇ ଆସିବ। ତେବେ ଏପଟେ ଦେଖାଯିବ ଯେ ଜ୍ୟୋତିଙ୍କ ଟ୍ୟୁସନ୍ ଟିଚର ସେ କହୁଥିବେ ଯେ ତାଙ୍କ ଫ୍ୟାମିଲିର ଫଟୋ ଧରି, ଏବେ ତ ଘରେ ରହିବାକୁ ଜାଗା ମିଳିଗଲା, ସମସ୍ତଙ୍କ ବିଶ୍ୱାସ ବି ନେଇଗଲି, ଏବେ ସମସ୍ତଙ୍କୁ ଖୁସି କରିବାର ଅଛି। ଏହା କହି ସେ ଫଟୋଟିକୁ ଜାଳୁଥିବେ। ଫଟୋଟି ଚିରି ଯାଉଥିବ, ଜଳି ଯାଉଥିବ। ତାପରେ କହିବେ, ଯେତେବେଳେ ଏମାନେ ମୋ ପରିଚୟ ଜାଣିବେ ସେତେବେଳେ। ଏହା କହି ସେ ପରିବାରର ସମସ୍ତ ସଦସ୍ୟଙ୍କର ଏକ ଫଟୋକୁ ଦେଖୁଥିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଜ୍ୟୋତିଙ୍କର ଏଇ ଟ୍ୟୁସନ୍ ଟିଚରର ଉଦ୍ଦେଶ୍ୟ କ'ଣ? ସେ କାହିଁକି ଆସିଛନ୍ତି? ଆପଣ ଆପଣଙ୍କ ମତାମତ